ଆଜି ହେଉଛି ସେପ୍ଟେମ୍ବର 17 ତାରିଖ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଜି କେତେବେଳେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି? ଦେଖନ୍ତୁ ବନ୍ଧୁମାନେ, ଏହି ଭିଡିଓରେ ଆଲୋଚନା କରିବା ଆପଣଙ୍କୁ କେତେ ସମୟରେ ଆଜି ଟଙ୍କାଟି ମିଳିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଭିଉଅର୍ସ, ପ୍ରଥମେ ଜାଣିବା ଏଇ ସୁଭଦ୍ରା ଯୋଜନାରେ କେଉଁମାନେ ଆଜି ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନଙ୍କୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଫର୍ମ ଆବେଦନ କରିସାରିଛନ୍ତି, ଦେଖନ୍ତୁ, ଯେଉଁମାନେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କର ଫର୍ମଟି ସବମିଟ ହେଇଯାଇଛି, ସେମାନଙ୍କର ଫର୍ମ ସକ୍ସେସଫୁଲ ଦେଖାଉଛି ଏବଂ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଯାଇଛି, ଫାଷ୍ଟ ସରକାର ସେମାନଙ୍କୁ ହିଁ ଆଜିର ଟଙ୍କା ଦେବେ। ଯଦି ଆପଣଙ୍କର ଷ୍ଟାଟସ ସକ୍ସେସଫୁଲ କିମ୍ବା ପେଣ୍ଡିଂ ଅଛି, ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଆପଣଙ୍କ ପାଖକୁ ଗୋଟିଏ ଏଇ ମେସେଜ, ଏ ଟଙ୍କାକିଆ ମେସେଜଟି ଆସିଯାଇଛି, ତାହେଲେ ଆପଣ ଆଜିର ସୁଭଦ୍ରା ଯୋଜନାରେ ଯେ ଦିଆଯାଉଥିବା ପ୍ରଥମ କିସ୍ତି ପାଇବେ। ଦେଖନ୍ତୁ ଭିଉଅର୍ସ, ଆଜି ଆମ ଭାରତର ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 12ଟାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟକୁ ଏହା ପରେ ଡିବିଟି ମାଧ୍ୟମରେ ଧୀରେ ଧୀରେ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଯେହେତୁ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କାଟି ପଠାଇବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କ ପାଖକୁ ନିହାତି ଆସିବ। ତେଣୁ ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତା ସେପ୍ଟେମ୍ବର 18 ତାରିଖ ଦିନ ଦେଇଥିବା ଆକାଉଣ୍ଟରେ, ଆପଣ ଯେତେବେଳେ ଫର୍ମ ସବମିଟ କରିଥିଲେ, ସେ ଫର୍ମରେ ଯେ ଆକାଉଣ୍ଟ ଦେଇଥିଲେ, ସେ ଆକାଉଣ୍ଟରେ ଟଙ୍କା କ୍ରେଡିଟ ହେଇଯିବ ଏବଂ ଆପଣ ସେଇ ସମୟରେ ଚେକିଂ କରିପାରିବେ ଆପଣଙ୍କ ଟଙ୍କା ଆସିଲା ନା ନାହିଁ। ତେଣୁ ଆପଣ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ଯେଉଁମାନଙ୍କର ଟଙ୍କା ଆଜି ପଡ଼ିବ କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିନଥିବ, ଆପଣ ଅପେକ୍ଷା କରନ୍ତୁ। ସେପ୍ଟେମ୍ବର 18, 19, 20 ଆଡ଼କୁ ନିହାତି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତେଣୁ ଧୈର୍ଯ୍ୟ ରଖି ଆପଣ ଅପେକ୍ଷା କରନ୍ତୁ, ସୁଭଦ୍ରା ଟଙ୍କା ନିଶ୍ଚୟ ସମସ୍ତଙ୍କ ଆକାଉଣ୍ଟରେ କ୍ରେଡିଟ ହେବ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ପାଖକୁ 1 ଟଙ୍କିଆ ଗୋଟେ ମେସେଜ ଆସିଛି ଏବଂ ଯାହା ପାଖକୁ 1 ଟଙ୍କିଆର ମେସେଜ ଆସିନାହିଁ, ଭିଡିଓରେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଆପଣମାନଙ୍କୁ ଆଗକୁ ଆପଣଙ୍କ ପାଖକୁ ଟଙ୍କା ଆସିଲା ନା ନାହିଁ, କିଏ କିଏ ଟଙ୍କା ପାଇଲେ, ସେଇ ବାବଦରେ ଆଗକୁ ଆହୁରି ଅନେକ ଭିଡିଓ ଆସିବ। ତେଣୁ ଆପଣଙ୍କୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।